ପ୍ରତିବର୍ଷ ଦେଖିବେ କେଉଁଠି ନା କେଉଁଠି ପଦ୍ମଶ୍ରୀ ତାଲିକାରେ ଓଡ଼ିଆଙ୍କ ଲିଷ୍ଟ ବଢ଼ିବାରେ ଲାଗିଛି ପ୍ରତି ଥର ଦେଖନ୍ତୁ ପ୍ରତି ବର୍ଷ ଓଡ଼ିଆଙ୍କ ତାଲିକା ବଢ଼ିବାର ଲାଗୁଛି ଚଳିତ ବର୍ଷ ଦେଖିବେ ସାତ ଜଣ ରହିଛନ୍ତି ଗତକାଲି ପାଞ୍ଚ ଜଣ ପୁରସ୍କୃତ ହୋଇଛନ୍ତି ତେବେ ଆଧ୍ୟାତ୍ମିକ ଗୁରୁ ବାବା ଭଳିଆ ଆମ ସହିତ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ବାବା ଚ୍ୟାନେଲ୍କୁ ସ୍ୱାଗତ କରିବି ଆଧ୍ୟାତ୍ମିକ ଗୁରୁ ହିସାବରେ ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଆପଣ ଯାଇକି ଏଭଳି ଏକ ସମ୍ମାନ ଗ୍ରହଣ କରିଛନ୍ତି କ'ଣ ପ୍ରତିକ୍ରିୟା ରଖିବେ ବାବା আধ্যাত্মিক গুৰু ইাষা বা শব্দ কিন্তু মই আধ্যাত্মিক গুৰু হিচাপে কোনো কাৰ্যক্ৰম কৰি নাই কাৰণ আধ্যাত্মিক গুৰু মানে শিষ্য কৰিব বা আশ্ৰম বঢ়াই নাম যজ্ঞ কৰিব গীতাযজ্ঞ কৰিব এইচু চলে কিন্তু বলীয়া এই চব গীতা কথা কয় ভাগৱত কথা কয় সবু কয় କିନ୍ତୁ ମୋର ପିଲାଦିନୁ ମୋର ଗୋଟିଏ ରହିଛି ଅଭ୍ୟାସ ସେଇଟା ମୋର କାହାଠୁ ଶିଖିନି ମାନେ ମୋ ଭିତରେ ସେ କଥା ସୃଷ୍ଟି ହୋଇଛି ଯେତେବେଳେ ମୋତେ ଚଉଦ ପନ୍ଦର ବର୍ଷ ବୟସରେ ଯେ ସମାଜ ସେବା ସମାଜ ସେବା ହିଁ ହେଉଛି ପ୍ରକୃତ ଭଗବାନଙ୍କ ପ୍ରତି ଭକ୍ତି ଯଥା ପରିବେଶ ସୁରକ୍ଷା ଗଣତନ୍ତ୍ରର ସୁରକ୍ଷା ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ବିଧବା ମାମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ମଦ୍ୟ ମାଦକତା ବିରୁଦ୍ଧରେ ସଂଗ୍ରାମ କରିବା ଏହିଭଳି ଅନେକ କାର୍ଯ୍ୟ ମୋ ଭିତରେ ସୃଷ୍ଟି ହୋଇଛି ଆଉ ଏବେ ଗୋଟିଏ ନୂଆ କଥା ସୃଷ୍ଟି ହୋଇଛି ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ ଭାରତ ତା'ର ନେତୃତ୍ୱ ନେଉ ଇଏ କଥା ମୁଁ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ କହିଛି ଆଉ ରାଷ୍ଟ୍ରପତିଙ୍କୁ ମଧ୍ୟ କହି ନେଇ ସେଭଳିଆକୁ ସ୍ୱାଗତ କରିଛନ୍ତି ହସି ହସି प्रधानमन्त्री जो बर्तमान बाबा विश्व युद्ध परिस्थिति जोटा हुन्छ जोडाकि आउँछ भारत तार लिडरसिप नौ आ, से देश चाहन्छ भारत तार मध्यिडरसिप नौ यी जो विश्व विश्वले गएर भयंकर परिस्थिति सृष्टि हुन्छ दरदाम वृद्धि हे यपर्क शान्ति र वार्ता बाबा युद्ध विमुक्त विश्व युद्ध बन्द हौ ଏଇ କଥା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଟିକିଏ କହିଲି ତାଙ୍କୁ ତ ସମୟ ନଥିଲା ସେ କହିଲେ ସେବା ଚାଲୁ ରହିଛି ମୁଁ କହିଲି ମୁଁ ଆପଣଙ୍କ ସହିତ ପୁଣି ପରେ କେତେବେଳେ ଭେଟ ହେବି କହିବି ତେଣୁ କଥା ହେଉଛି ଯେ ଭାରତ ମୁଁ ଯେତିକି ତାଙ୍କ କଥାରୁ ବୁଝିଲି ଭାରତ ଗୋଟିଏ ଏଭଳି ଏକ ଦେଶ କାହାର ଇଞ୍ଚେ ନିଏନି କି କାହାକୁ ଇଞ୍ଚେ ଦିଏନି କିନ୍ତୁ ଭାରତ ଗୋଟିଏ ମହାନ ଦେଶ ଇଏ ଦେଶରେ ଯେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ସମସ୍ତେ ଉଦାରତା ପ୍ରଦର୍ଶନ କରିଛନ୍ତି ଏବେବି ଆମ ନରେନ୍ଦ୍ର ମୋଦି ସିଏ ବି ଭାରତର ଗୋଟିଏ ଭଲ ପ୍ରଧାନମନ୍ତ୍ରୀ ବୋଲି ଲୋକେ କହୁଛନ୍ତି ମାନେ ସବୁ ଦେଶର କୂଟନୀତିଜ୍ଞମାନେ ମତ ଦେଉଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ সেইভাৱ ভাৱেৰে ভাৰতৰ শ্ৰেষ্ঠ মুখ্যমন্ত্ৰী বুলি কওঁ এইচবু কথা আমাৰ গৰ্ব গৌৰৱৰ কথা কিন্তু যুদ্ধ হ'লে লোক মৰিব সৈন্য মৰবে কেতি পুৱ মানে নষ্ট হৈ যে শিশু মানে মৰিবে ଇଏ ଯେଉଁ ସମାଜସେବା ପାଇଁ ଆପଣ ଆଜି ଏତେ ବଡ଼ ସମ୍ମାନ ଗ୍ରହଣ କରିଛନ୍ତି ଆଗକୁ କ'ଣ ପ୍ଲାନିଂ ରହିଛି ଏବଂ କେତେ ଆପଣଙ୍କୁ ଇଏ ପ୍ରୋତ୍ସାହନ ଯୋଗାଇବ ମନୋବଳ କେତେ ବୃଦ୍ଧି କରିବ ଏଭଳି ଏକ ସମ୍ମାନ ମାନେ ମୋର ଅବଶିଷ୍ଟାଂଶ ସମୟ ମୁଁ ତ ଓଡ଼ିଶା ରାଜ୍ୟରେ ବହୁତ କାମ କରିଛି ଓଡ଼ିଶା ରାଜ୍ୟ ସରକାର ବି ମୋତେ ବହୁତ ପୁରସ୍କୃତ ବି କରିଛନ୍ତି କିନ୍ତୁ ଏବେ ମୋର ଗୋଟିଏ ଇଚ୍ଛା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେଟରେ କେମିତି ଯେଉଁ ପାଞ୍ଚ ଛଅଟି ଆଭିମୁଖ୍ୟ ମୋର ରହିଛି ପରିବେଶ ଜୀବହତ୍ୟା ଆପଣଙ୍କର ନିଶା ମାଦକତା ସବୁଠାରୁ ଏହି ନିଶା ମାଦକଟା ବଡ଼ କଥା ଏହିଭଳି ଭାବରେ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ ବିଧବା ମା'ମାନଙ୍କୁ ସମ୍ମାନ ଏହି ଯେଉଁ କଥା ଗୁଡ଼ିକ ଆମର ସବୁ ରହିଛି ବୃକ୍ଷ ରୋପଣ ପ୍ରାକୃତିକ ଜଙ୍ଗଲର ସୁରକ୍ଷା କୃତ୍ରିମ ଜଙ୍ଗଲ ଜଙ୍ଗଲର ଆରମ୍ଭ ଏସବୁ ଯେଉଁ କଥା ରହିଛି ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେଉ ନାଗରିକମାନେ ଏଥିପାଇଁ ଭାରତ ସରକାରଙ୍କୁ ବା ବିଶ୍ୱର ସବୁ ଦେଶମାନଙ୍କୁ ଜଣାନ୍ତୁ ଏସବୁ କଥା ଯେମିତି ଚାଲିଛି ସେମିତି ହିଁ ଚାଲିଯିବ ଯେମିତିକି ଆପଣ କହୁଥିଲେ ପାଞ୍ଚଟି ଆଭିମୁଖ୍ୟ ଅଛି ସେ ପାଞ୍ଚଟି ଭିତରୁ ଯଦି ଆମେ କହିବା ଅଧିକ କାହାକୁ ଫୋକସ୍ କରିବୁ କାହିଁକିନା ଲଗାତାର ଭାବେ କାର୍ବନ ଡାଇଅକ୍ସାଇଡ଼ ସମାଜରେ ବଢ଼ୁଛି ଦିନକୁ ଦିନ ଯେଉଁ ଗରମ ବୃଦ୍ଧି ହେଉଛି ତ ବୃକ୍ଷରୋପଣକୁ ଅଧିକ ଫୋକସ୍ ଅଧିକ ହେଉଛି ପରିବେଶର ସୁରକ୍ଷା ଆଜ୍ଞା ଏବଂ ଯୁଦ୍ଧ ବିମୁକ୍ତ ବିଶ୍ୱ ଏକ ନମ୍ବରରେ ପରିବେଶର ସୁରକ୍ଷା ଏଇଟା নিশ্চিত ভাব রহব এবং গন্ধ অলিয়া, আবর্জনা এপর্যন্ত মধ্য ঘরে ঘরে পাইখানা বসে সে সেসব কিছু গ্রহণ করু না এবার বি সেই অসনা পরিষ্কার অপরিষ্কার সে স্বাগত করুচি